କର ପ୍ରଭୁ। ବାବୁମା ଦେବେ ତତେ ବାଳ ନେଇବି କି ମୁଁ ସୁନୁଆ ପଡି ଖାଇବୁ। ଛିଛି ଦିଏ ବେଲାଚିଆ ତତେ ଲାଜ ନାହିଁ ସେଠି ତତେ ଲାଜ ନାହିଁ। ବୋପାକୁ ମାରିକି ତୁ ଏଠି ଭିକ ମାଗୁଛୁ ନାଇଁ ତ ମୋର ଟିକେ ଲାଜ ଅଛି। ଏଇ ସେଠି ଅନ୍ଧ ହେଇକି ଭିକ ମାଗୁଛୁ ମାଗୁଥା ଟିକେ ଭାଗେଇକି ଲୋକ ଜାଣିଲେ ତୁ ଅନ୍ଧ ନୁ ବୋଲି ପୁରା ଛେଚିକି ଦେବେ ପିଠିରେ। ଏମିତି ଭିକ ମାରିଲା क्या ଟୋଟାଲି ଓଡ଼ିଶାଟା କଣ କରିଦେବି କେହି କିଛି ଜାଣିପାରିବେନି। କଣ ହେଲା କେହି କିଛି ଜାଣିପାରିବେନି କେହି କିଛି ଜାଣିପାରିବେନି ଦେଖିବୁ ଏ ଭାଇ କେତେ କଲେ तो कुंपी देवा गल आइसक्रीम आनी धंदा बाप रे बाप ये कलिकता आइसक्रीम खाया पई केईटा केई टिके आइसक्रीम खाया पई तू तो बापा को मार दे एठी अनेरु आ से बुढ़ा को मार ना के बेटू मो 8 दिन ले मो दुकान बंद है सर तू आइसक्रीम दुकान बंद करलु हां एबे भाबुची काल सहित गोटे सेट हेजी तो से सेटा ही मुको मरिबी ना कोन सेटा लेलु तो हार चाडी खंड अछि आ कोन अछि गलु आ तोर केडा बड पेट अबे मो ना अकिया सोला मो पेट कोडु आला आ मो हाड़ कथा कहू से हाड़ बा घसिले निया बाहर तू जानि केडा बड पेट मारजी हेलो बा अकिया ए साकी डाइले तो बहुरा तो विज्ञान तू से ए मो बहु एठी बइजी जमा विज्ञान बोले ना नै चली जी लुगाले तो पाठरानो हां सेमिति हो ସେଇଟା କरा ओ बाबू ए बाबू पसी जा बाबू कौन को साहाଯ୍य करो बाबू ए दांचू यार कोन होइछि बाबा बाबू मो बापा चाली गला मो बापा टिके नुंगुरा धंदा देला 127 जागा नंदा होला 113 जागा मारो खाइला सेई नारे से चाली गला बापा तमे तो घटना घटे की मल तुम अंधपोड़ा कौन कर अंदर तो गोटे बे लंबा ए मोटा पेटू आड़ पड़ी बोलू बोका बंची अच्छा तो तू पैसा रोजगार कर तू बोका को मारी की 10 टका गड़ी पइला ओके बोका हेलो आ गाड़ी करू ओ ने बाबू तुम बारे न थला नहीं बा एको बाबा तू जो कहलु तो बापा को मार खाइतला को नटा हितला मुगुरा खोली तू ताकू सुदियो पैसा कलेक्शन करछु ए गां लोक जमा करिवेन भारी दुख भारी दुख अब आप के घर रहिले पछा बाटे ଆଉ କାଇଁ ଜାତି ହଉଛ ଦଉ ନା ବାପା ବଞ୍ଚିଥିଲା ବେଳେ କିଛି ଦେଇପାରିନି ଭାବୁଛି ମଲା ପରେ ଯୋଉ ଲମ୍ବା ଜଟ ରଖିଛି ଏଇଠି ତାକୁ ଦେଇଦିଏ ଏମିତି ବାଳ ନାହିଁ ଚାଞ୍ଚି ଦେଲେ ସୁନପା ପୁଡ଼ି ଦିଟାକୁ ବାଳ ନାହିଁ କହିଲା ମୁଁ ବାଳ ବାଲା ର ଆଣ୍ଡି ଛୁଆ ଯେତେ ଦିନେ ନ ଦଉଛି ତୁ पार्टी गलु करके मु कहूची बाबू ताको पचार ता बापा केतबेला गला खा बापा बिल्कुल मरिनी ये पराटा आइसक्रीम खाइ होय एमनी डड हो ए जो गई आइसक्रीम कंपनी और ए तो तुम केन चलो ता बापा बोलो कि ले मु सोळाटी ता बापा ए बाबू ए नाउ
ଡାଡ ମାନେ ମୋ ବାପା ଶୁଣଟା ତାହେଲେ ତୁ ମିଛ କହି ଭିକ ମାଗୁଛୁ ଇଏ କଣ ଏଇ ଗୋଟାଏ ମିଛ ହେଇଟା ତ ଅନ୍ଧ ହେଇଗଲା ହେଇଟା ବି ମିଛ ଆରେ ହଉଛି ଆରେ ସେ ସବୁ ଯାକ ଦେଇଦେ ମୋ ମୋବାଇଲ ନେତେ ସେ କଥା ପଚାରନା ସେ ମାଇଲା ତାକୁ ପଚାର ବାପା କିଏ ଆଉଛି ରେ ସବାଇ କୋଉଠି ତାର ପଶିବ ତା ନାଗା ଯୁଗ ନାହିଁ ବାପା ଆଜି ବଏ ଖାଇବ ମିଛ କହି ରୋଲ କରୁନୁ ସେତେବେଳୁ ଆଜି ବଏ ଖାଇବ ଡାକୁଛୁ ର ବୁଲେଇକି ଡାକାରି ବାଗିବ ପରେ ଆସିକି ଖାଇବ ଏଇ ସେ ଡାକିଆ ଗଲା ପିଠି पे ରେଡି ଗଲା ଖାନା କଣ তো সে তো কে তো বেটা করা চলা লস ও ভাই মানে আইটম ওরা গলো মু 27 তো আসরে আসো আইলে রে বাপা সোমবারে বাপা যেতেବେଳେ দেবে ତୁ କହିବୁ ଆଠେଇକି ଖାଇଯିବୁ ଖାଇ ସାରେ ତାପରେ ଦେଖି ଏ ଖାଇ ସାଇଲେ ମଲାଇ ଖାଇବ ମାଗିକି ଏ ଗାଁଟା ଫଳ ବସାଲେ କେତେ চলো এই কিনা চুটা জিয়া এইটা পুরাই দে এই কি অনেলা ଆଇସ୍କ୍ରିମ ବାହାରିଗଲା অসব বুড়লা বলে এন্তে কাঙ্গালে একটা জন্ম হইতা রে বাপা বতাস ବାହାରିଗଲା রে তোর পড়ি পাইলে রে তাকে হলা না সে অধিকা হলি গলে হ্যালো ଏ ବିଲ ଭାଗା ପଡିଛି ବିଲ ଫାଙ୍କା ପାଞ୍ଚ ଘୁଷୁରୁ ଆଉ ଉଠେଇ ଗଲି এটা কাজটা সতরা কইল এটা ଅଲଗା ବ୍ରିଡ তুই কি ঘর মধ্যে কইলি সবବେଳେ মতে খালি উঠ বস করছু কান হইতিনি ভালো হইতলা ভাই সারা পরে খালি চাক করানি বলে বলে কোটি কোটি করে পাটিকাই করছো বকুম কଣ ହେଇଛି তোমার খালি বড়াতে উপরে বড়াতি চালিছি ସେ ମୋ ମା କାହିଁକି ହବ ସେ ତ ଚାନ୍ଦ ଭାଇର ମା আলো সেইଥିପାଇଁ ପୁଡ଼ିଲା ଜୀବନ ଛାଡି ଯାଉଛି ଆଉ ଖାଲି ବରାତି କରୁଛି ପାଣି ଗରମ କରିଦେ ହଲିକ୍ସ ଫେଟି ଦେ ମରି ଯାଆନ୍ତା କି ସେଇଟା ତପ ଯାଆନ୍ତା ତୋର କଣ ହେଲା ବା ଓ ଭାଇ ମରଣ ଖବର ଶୁଣି ତତେ ବାଧି ଯାଉଥିବ ଯାହା ପାଇଁ ମୋ କ୍ୟାରିୟରଟା ନଷ୍ଟ ହେଇଗଲା ସେଟା ମୋର କି ଭାଇ କେବଳ ତାରି ପାଇଁ ଗଛ ମୂଳକୁ ଯିବାକୁ ପଡିବ ଥାଉ ଗଛ ମୂଳକୁ କାହିଁକି ଘର ଆଉ ଅଛି ନା ଘର ଆଉ ଅଛି ଘରକୁ ଯିବ ଘର ଦ୍ୱାର ସବୁ ନେଇଗଲେ ଆଉ ବାପ ଗୋସାପର ଯୋଉ 4 ମଣ ଜମି ଉପରେ ଯୋଉ ଘରଟା ହେଇଥିଲା ସେଇଟା ବା ବୁଢା ବିକିବାକୁ ବସିଲାନି ଆଉ କହୁଛୁ ଘର ଅଛି କଣ କରିବେନି আরে তো বাপা কুয়াড়ে গলে টিকে দেখে খবর নে କୋଉଠିକି ଯିବି ସେ ତ ଘରୁ ଦୁଆରକୁ ବାହାରିଲେ ବାଇଗୁଣ୍ଡି ପରି ଏଗାରୁ ସେଗା ଏ ଘରରୁ ସେ ଘର
ବି ସେମିତି ଡାକ୍ତର ତ ମନା କରିଦେଲେ ମୁଁ ଆଉ ଜମାରୁ ଭଲ ହେଇପାରିବିନି। ମୋ ପାଇଁ ବ୍ୟସ୍ତ ହବା କଣ ଦରକାର? ସବୁ କଥାବାର୍ତ୍ତା ସରିଗଲା। ମୁଁ ଏବେ ଫୋନରେ କଥା ହେଇକି ଆସିଲି। 8 ତାରିଖ ଡକ୍ଟର ଲଣ୍ଡନରୁ ଆସି ମୁଁ ମାରି କରୁଛନ୍ତି ଆଉ ତାପରେ ଅପରେସନ। ଏଥିପାଇଁ ତ ଅନେକ ଟଙ୍କା ଦରକାର। ଡାକ୍ତର ଫିସ୍ 2 ଲକ୍ଷ ଆଉ ଫ୍ଲାଇଟ୍ ଖର୍ଚ୍ଚ ହେଲା 3 ଲକ୍ଷ, 5 ଲକ୍ଷ। 5 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଏତେ ଗୁଡ଼ା ଟଙ୍କା ତମେ କୋଉଠୁ ଆଣିବ? କାନୁଆଟା କଥା ଦେଇଛି 2 ଲକ୍ଷ ଟଙ୍କା ଦବ ବୋଲି। ଭିକ ବି ମାଗିଲି। ସେତିକିରେ କଣ ହବ ଯେ? ମୁଁ ଭାବୁଛି ଏ ଘରଟିଓଟାକୁ ବିକି ଦେବି। ଟିକେ ଚିନ୍ତା କର ବାପା। ନୂଆ ନୂଆ ସେ ବାହା ହେଇଛି। ଘରଟିଓଟା ବିକିଦେଲେ କଣ ସେ ଗଛ ମୂଳକୁ ଯିବ? ସିଏ ଗଛ ମୂଳରେ ଯାଉ, ତୁ ଭଲ ହବା ଦରକାର। କାହିଁକି ମଲା ଗଛ ମୂଳରେ କାହିଁ ଜାଣୁଛ ବାପା? ଓଡ଼ିଶାର କେତେ ବଡ଼ ବଡ଼ ଡାକ୍ତର ମାନେ ତ ମନା କରିଦେଲେ ମୁଁ ଆଉ ଜମାରୁ ଭଲ ହେଇପାରିବିନି। ଏବେ କୋଉଠୁ କଣ ବୁଝିକି ଆସିଲ ଯେ ମତେ ତମେ ବମ୍ବେ ନେବା ପାଇଁ ବାହାରିଛ? ବାପା ମୋ ମୁହଁକୁ ଚାହିଁ ତମେ କହିଲ ସେ ଫରେନରୁ ଆସିଥିବା ଡାକ୍ତର ତମକୁ ଗ୍ୟାରେଣ୍ଟି ଦେଇଛନ୍ତି ମୁଁ ଭଲ ହେଇଯିବି ବୋଲି। କିଛି ସେ ଗ୍ୟାରେଣ୍ଟି ଦେଇନି। ତାହେଲେ ମୋ ସାଙ୍ଗ ପରା ଭଲ ହବନି। ମୁଁ ତାକୁ ଯୋଉଦିନ ଛାଡ଼ି ଦେଇ ଚାଲି ଆସିଥିଲି ପଛକୁ ଫେରି ଯାଇନଥିଲି, ହେଲେ ଆଜି ଯେତେବେଳେ ପଛକୁ ଚାଲିଲି ମୋ ଚାନ୍ଦର ଏ ଅବସ୍ଥା। ମୋ ଚାନ୍ଦ କଣ କାନ୍ଧରେ ମତେ ବସାଡ଼ିକି ଦବନି? ହଁ ଜମିନାଥୀ, ଜଣେ ଚାହିଁଲେ ତମେ ପୁଅ କାନ୍ଧରେ ମଶାଣିକୁ ଯାଇପାରିବ। କିଏ ସିଏ? କୋଉଟା ଘର? ତା ନାଁ କଣ? ତା ନାଁ ସାଇନାଥ। ତମେ ଯୋଉଦିନ ଚାନ୍ଦକୁ ତାହାରି ଆଗରେ ମୋ ହାତରେ ଧରେଇ ଦେଇଥିଲ, ଆଜି ସେଇ ଦିନ ସେଇ ତାରିଖ। ତମେ ଜାଣିଛ ମୀନାକ୍ଷୀ, ତମେ ଚାଲ ତାହାରି ଦ୍ୱାର ମୁଣ୍ଡ ପିଟିବା। ସେ ଦୁନିଆର ସବୁଠାରୁ ବଡ଼ ଡାକ୍ତର। ତା ଦୟା ହେଲେ ଆମ ଚାନ୍ଦ ଭଲ ହେଇଯିବ। ତାହେଲେ ଆଉ ଖିଆଲ କାହିଁକି? ଚାଲ ମୁଁ ସେଇ ବଡ଼ ଡାକ୍ତର ପାଖେ ମୁଣ୍ଡ ବାଡ଼େଇବି, କାନି ପତାଇ ଭିକ ମାଗିବି। ମୋ ଚାନ୍ଦ ତତେ ଲାଗିଲା, ତତେ ଲାଗିଲା। ତାଙ୍କରି ଦୟାରୁ କଙ୍ଗୁ ବି ଗିରି ଲଙ୍ଗିଛି। ତାର ଘର ଝିଅ ବିକି ମତେ ବେଘର କରିବା କଣ ଦରକାର?
মরিচ পাম্পাই কয়গুলো ফলক চুপ করো বহুয়া চুপ করো হে তুই চুপ কর যদি আমাকে বঞ্চাইয়া পাই চাহুଛୁ তাহলে তু মরিবা দরকার এটা তো ভଳି ଖଣ୍ଡିଆ କୋଢିଆଟା ଏତେ ଶୀଘ୍ର ମରିବନି ଖାଉ ତାକୁ ମାରନି ମାରିଲେ ପାପ ଲାଗିବ ସେ ବଞ୍ଚିକି ଥାଆନ୍ତୁ କହିବେ ଆମ ରାସ୍ତା ଆମେ ଦେଖିବା ଏ ଶୁଣ ଆମେ ତ ମରିବୁ ହେଲେ ବାବା ଆସି ଯେତେବେଳେ ପଚାରିବା ତୁ ଆମ ମରିବାର କାରଣଟା ବୋଲି କହିଦବୁ ଆଉ ଆମ ଶବ ଯେତେବେଳେ ଘରୁ ବାହାରକୁ ବାହାରିବ ସେତେବେଳେ ଟିକିଏ ବି ମନ ଦୁଃଖ କରିବୁନି ଆଉ କେବେ ଚିନ୍ତା ବି କରିବୁନୁ ଯେ ସୁରୁଜା ବୋଲି ତୋର ଗୋଟେ ଭାଇ ଥିଲା ତୁମେ ଜାଣୁ ବାବା ଭାଇ ମାନେ ଯଦି ତୁମେ ଉପରକୁ ଫେକି ଦବ ଏ ଖାଇବାର ବିଷ ମିଶେଇକି ନେଇ ଯା ଦିନ ସାଙ୍ଗେ ଖାଇ ବଞ୍ଚିବା ନାଇଁ ବୋମା ନାଇଁ ତମେ ସେମିତି କୁହନି କେମିତି କହିବା ଦିଟା ନିରୀହ ଜୀବନ ଚାଲିଯିବ ମୁଁ ସେ କଥା ରଖିପାରିବିନି ପୁଅ କିଏ ଆଉ ଭାଇ କିଏ ପୁଅ ଥିଲା ବୋଲି ତ ବୋହୂ ଆସିଛି ଆଜି ତମ ଦି ଜଣଙ୍କ ଯଦି କିଛି ହେଇଯାଏ ମତେ ଯେମିତି ଲାଗିବ ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ବୋଉ ଦିଟା ଚାଲିଗଲେ ସୁରଜା ଛୋଟବେଳେ ସାପ ସେଠି ଖେଳୁ ଖେଳୁ ତୋ ଦାନଟା ଯେତେବେଳେ ସାପ ମୁହଁରେ ପଡ଼ିଯାଏ ମୁଁ ସେତେବେଳେ ଆଖି ବୁଜି ପକଉଥିଲି ତୁଚ୍ଛା ଦାନଟା ପାଇଁ ଯେ ଏତେ ଡରୁଥିଲା ଆଜି ତତେ ମରଣ ମୁହଁକୁ ଠେଲି ଦବ କେମିତି ନାଇଁ ପାରିବିନି ରେ ମୁଁ ପାରିବିନି ଜୀବନର ସାପ ସିଡ଼ି କଡ଼ରେ ମୋ ଦାନ ପଛେ ସେ ସାପ ମୁହଁରେ ଥାଉ ହେଲେ ତୋ ଦାନ ସବୁବେଳେ ସେ ସିଡ଼ିରେ ଚଢୁଥାଉ ବୋଉମା ତମେ ସେ ବିଷ ଥାଳିଟା ମୋରି ପାଇଁ ରଖିଦିଅ ମୁଁ ଆଜି ଜୀବନର ଶେଷ ଥର ପାଇଁ କହିବି ହଉ ମୋ ବାପା ବୋଉ ପଚାରିଲେ କହିଦବ ଖଣ୍ଡିଆ ଖଡ଼ିଆ ମଣିଷଟା କଷ୍ଟ ସହି ନ ପାରି ବିଷ ଖାଇ ମରିଗଲା ସୁରଜା ମୋର ଗୋଟିଏ ଆଉ ଶେଷ ଇଚ୍ଛା ଶୁଣିଯା ରେ ସୁରଜା ମୋ ବାପା ବୋଉ ତ ବୁଢା ବୁଢୀ ହେଲେଣି ତୁ ତାଙ୍କର ସବୁବେଳେ ଯତ୍ନ ନଉଥିବୁ ତୁ ତାଙ୍କୁ କେବେ ହତାଦର କରିବୁନୁ ଯଦି ସେ କେମିତି ତତେ ବିରକ୍ତ କରନ୍ତି ତୁ ତାଙ୍କୁ ନେଇ ସେ ଜର ଆଶ୍ରମରେ ଛାଡ଼ିଦବୁ ଆଉ ମୋ ଭଳି ତାଙ୍କୁ କେବେ ବିଷ ଖାଇବା ପାଇଁ ବାଧ୍ୟ କରିବୁନୁ ଚାରିଆଡେ ଖାଲି ଢୋଲ ବାଜିବ ସମସ୍ତେ କହିବେ ସେ ଦାସିଆ ବାଉର ପୁଅଟା ଭାଇକୁ ବିଷ ଦେଇ ମାରିଥିଲା ଏବେ ବାପା ବୋଉକୁ ବିଷ ଦେଇ ମାରିଦେଲା ଚାନ୍ଦ ସାଇ ମନ୍ଦିର ଯାଇଛନ୍ତି ବୁଝିଲୁ ଏ ଅନ୍ଧାର ବସ୍ତିକି ଆମର ନିହାତି ଗୋଟେ ଚାନ୍ଦ ଦରକାର ତୁ ଠିକ କହିଛୁ ତାରା ତ ହାଉ ଯାଉ ଆମକୁ ଆମ ଚାନ୍ଦ ଦରକାର
ଏଇ ତୋ ପାଇଁ କାମ ବରଦ ଆସିଗଲା ଗୋଟେ ମଣିଷ ମାଇଲେ 2 ଲକ୍ଷ ଟଙ୍କା ଏଥର ମୋ ଚାନ୍ଦ ଖାଲି କୋଣେ ଅଛି ମରି ଡେଇବ। ଏଇ କିଛି ଅସୁବିଧା ନାହିଁ ମୋ ଚାନ୍ଦ ଏଥର ଭଲ ହେଇଯିବ। କାହାକୁ ମାରିବାକୁ ହବ? ଘର ଆଗରେ ସେ ଦେଇ ଠିଆ ହେଇଛି ଆଡଭାନ୍ସ ମିଳିଯିବ ରୋକଡ଼ା ମିଳିବ ଆଖି କୁଣାଟା ବି ମିଳିଯିବ ଚାଲ ସାଙ୍ଗରେ ଆମେ ଚାଲିଲୁ। ଶୁଣିଛ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କିଏ ମତେ ମରିବା ପାଇଁ ବାଧ୍ୟ କରୁଛି ଆଉ କିଏ ମତେ ବଞ୍ଚେଇ ରଖିବା ପାଇଁ ଅନ୍ୟକୁ ମାରିବା ପାଇଁ ଯାଉଛି ହେଲେ ମୋର ବଞ୍ଚିବା ପାଇଁ ଆଦୌ ବି ଲୋଭ ନାହିଁ। ଯୋଉ ଭାଇ ଉପରେ ଟିକେ ଖରା ପଡ଼ିଲେ ମୁଁ ପିଠିକୁ ସୂର୍ଯ୍ୟଙ୍କ ଆଡୁ କରି ଠିଆ ହେଇଯାଏ ସେଇ ଭାଇକୁ ଆଜି ମୁଁ ମରଣ ମୁହଁକୁ ଠେଲିଦେବି କେମିତି? ମୁଁ ପାରିବିନି। ଏପଟେ ସେ କେତକୀ ହାତରେ ଗୋଟେ କିଏ ଗୋଟେ ନିଶ୍ଚୟ ବଳି ପଡ଼ିଯିବ ନା ଦିଦିକା ନିରୀହ ଜୀବନ ମୋ ଆଖି ସାମ୍ନାରେ ଚାଲିଯିବ ମୁଁ କେବେ ବି ସହିପାରିବିନି। କେବେ ନୁହେଁ ଏ ସାଇ ଶେଷ ଥର ଲାଗି ଦେଖା କରିବା ପାଇଁ ମୋର ବହୁତ ଇଚ୍ଛା ହଉଛି ରେ ହେଲେ ମୋ 2ଟା ଯାକ ଗୋଡ଼ ତ କାମ କରୁନି। ମୁଁ ତୋ ପାଖକୁ ଯିବି ବା କେମିତି? ତୁ ମୋ ପାଖକୁ ଟିକେ ଆସିଲେ ହୁଅନ୍ତାନି? ହଁ କାହିଁକି ଆସିବୁ ତୁ? କେତେ ବଡ଼ ଲୋକ এই গরিব করিয়াକୁ কাহিଁକି ଆସିବୁ? ତୁ ସେଇଠି ଥା ମୁଁ ଏବେ ତୋରି ପାଖକୁ ଯାଉଛି
ଛାଡ଼ି ଆଉ ପାଖରେ ରହୁଛୁ ରାଜା ପୁଅ ମହାଶୟରେ ରହିବ ଭାଗ୍ୟ ନାହିଁ ସେଥିପାଇଁ ମୁଁ ମୋ ନେମ୍ ପ୍ଲେଟଟାକୁ ଆଉଟ ହାଉସରେ ଲଗେଇଛି ଆଉ ବାକି ରହିଲା କ'ଣ এইটা তো আজকালি ମୋ ପାଇଁ ଗୋଟେ ସ୍ଲିପିଂ ଟାବଲେଟ୍ ହେଇଗଲା ଆମେ ସ୍ଲିପିଂ ଟାବଲେଟ୍ ଖାଇବା ପାଇଁ ଆପଣ ମୋତେ ବାଧ୍ୟ କରିଛନ୍ତି ଭାଇ ମୋ ଉପରକୁ ହାତ ଉଠେଇଲା ମୁଁ ଗୋଟେ ଛୋଟ ମୋଟ ଭୁଲ କଲି ବସ୍ ଏତିକିରେ ଆପଣ ମନ ଇଚ୍ଛା ବସିଗଲେ ଭାଗ୍ୟ ଭଲ ତୋ ଉପରକୁ ହାତ ଉଠେଇବୁ ଆଗକୁ ଇଲେକ୍ସନ ଅଛି ଆଉ ଯଦି ଟିକେଟ ମିଳେ କେବଳ ତୋରି ଭୁଲ ପାଇଁ ବିରୋଧୀ ଦଳ ମୋତେ ବ୍ୟାକ୍ କରିଦେଇଛି ତାପରେ ତୁ କହୁଛୁ ମୁଁ ଚୁପ୍ ହେଇ ବସିଥାନ୍ତି ଦଳର ଦୋଷ ନ ଦେଇ ଭୁଲର ମୂଳକୁ ଖୋଜନ୍ତୁ ମିଷ୍ଟର ମୋହିନୀଙ୍କ ନିଜକୁ ପଚାରନ୍ତୁ କ'ଣ ପାଇଁ ମୁଁ ଆଜି ଭୁଲ କରିବାକୁ ଗଲି ତାପରେ ତୁ କହୁଛୁ ମୁଁ ତତେ ଭୁଲ କରିବା ପାଇଁ ବାଧ୍ୟ କରିଛି ଆପଣ ମୋତେ ଭୁଲ କରିବା ପାଇଁ ବାଧ୍ୟ କଲେ ଭାଇକୁ ହୋଟେଲକୁ ପଠେଇବାର କଥା ଆପଣଙ୍କର ବାସ୍ ସେତିକିରେ ତୁ ପାପ କରିଦେଲୁ ଯାର ସତର୍କତା ପାଣି ପବନ ସବୁଠି ପାପ ହିଁ ଯାର ମହାଜର ଚରିତ୍ରହୀନ ସମାଜର ମଡ଼ର ଭଲ ରାସ୍ତାରେ ଯାଇଥାନ୍ତି କେମିତି ଆପଣଙ୍କ ଜୀବନ ବହିର ଯୋଉ ପୁସ୍ତକକୁ ଲେଉଟେଇଲେ କେବଳ ପାପ ଆଉ ପାପ ଗୋଟେ ଚରିତ୍ରହୀନକୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ଆପଣଙ୍କର ପ୍ରଥମ ପାପ ନିଜର ରାଜନୈତିକ ଭବିଷ୍ୟତ ପାଇଁ ଲୋକମାନଙ୍କୁ ମର୍ଡର କରିବା ଦ୍ୱିତୀୟ ପାପ ଆଉ ନିଜର ଧନ ସମ୍ପତ୍ତିକୁ ଝିଅ ଜ୍ୱାଇଁ ଭିତରେ ଅଧା କରିଦେବା ତୃତୀୟ ପାପ ଆଉ ବେଶୀ ପାପ ପୁଣ୍ୟର ହିସାବ ନ କରି ଆପଣ ଆପଣଙ୍କ ବାଟରେ ଯାଆନ୍ତୁ ନହେଲେ ମାରି ପୋତି ଦେବେ କ'ଣ କହିବୁ ମୋତେ ମାରିଛନ୍ତି ରାଜା ହରିନ୍ଦ୍ର ମାତା ରାଜାକୁ ରାଜାକୁ ମାରିବା କିଛି ଗୋଟେ ନୂଆ କଥା ନୁହେଁ ଇତିହାସରେ ଏମିତି ବହୁତ ନଜିର ଅଛି ଯାଆନ୍ତୁ ଯାଆନ୍ତୁ ଆପଣ ଆପଣଙ୍କ କାମ କରନ୍ତୁ ମୁଁ ଆଉଟ ହାଉସରେ ଅଛି ଠିକ ଅଛି ତତେ ଯୋଉଟା ଭଲ ଲାଗୁଛି ସେଇଆ କର ହେଲେ ଗୋଟେ କଥା ମନେ ରଖିଦେବୁ ନିଶାଟା ସବୁବେଳେ ସାଥିରେ ରୁହେ ବାପର ପରିଚୟ ଜୀବନ ସାରା ସାଥିରେ ରହିବ ଯୋଉ ବାପା ଉପରକୁ ହାତ ଉଠେଇଛୁ ଯୋଉ ରାଜା ପାଇଁ ତୁ ରାଜା ପୁଅ ହେଇଛୁ ଆଉ ଯୋଉ ବାପା ଉପରକୁ ହାତ ଉଠେଇଛୁ ତାପରେ ଭୁଲ କରିଛୁ ଠିକ କରିଛୁ ଥରେ ନିରାଳରେ ବସି ଚିନ୍ତା ମୁଁ ଆଜି ମୋ ଲାଇଫଟାକୁ ଏନ୍ଜୟ କରିବି
ଆଉ ପାରିବନି। जोगणिया खेत हाथ खल्लास
ଟଙ୍କା ଲେଖା ପାଇବେ ନାହିଁ ବାବୁ ପାଇବେ ନାହିଁ କିଏ ବଳ ଚାହା ତ ମୁଁ ଧରିଥିଲି ସେଇଟା ଥିଲା ଗୋଟେ କଂସେ ସେ ମୋ ଇଚ୍ଛା ଦେଲା ବୁଝି ଥାଉ ତ ସେ ମୋତେ ମାରିଦେଲା କାହିଁକି ପିନ୍ଧିଥାନ୍ତି ତା ନାଁରେ ମୋ ସିନ୍ଦୁର ବରଂ ମୁଁ ତ ଭଗବାନଙ୍କୁ ଡାକୁଛି ହେ ଭଗବାନ ଏଭଳି କଂସେଇ ଯେମିତି କୌଣସି ଝିଅ ଭାଗ୍ୟରେ ଡଙ୍ଗିନୁ ତାହେଲେ ମୋ ପରି ସବୁ ଝିଅ ଏମିତି ଦିନେ ନା ଦିନେ ବିଧବା ହେବେ ବାବା କଣ ହେଇଛି ବାବା ଆପଣ ଉଆସ ଛାଡି ଆସି ଆଉଟ୍ ହାଉସରେ ରାଜା ଘର ବୋହୂ ତା ସ୍ୱାମୀକୁ ମାରି ନେଇଛି ମାନେ ଭାଇ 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 ତତେ ବା ମୁଁ ଆଉ କଣ କହିବି ମଣିଷ ମରଣ ପଛରେ ଚାଲେ ହେଲେ ତୁ ତ ଶୀଘ୍ର ପହଞ୍ଚିବା ପାଇଁ ଦୌଡ଼ିଥିଲୁ ନା କେବଳ ସେଇଥିପାଇଁ ତୋର ଆଜି ଏଇ ଅବସ୍ଥା ମାନିନି ମତେ ଲାଗୁଛି କାହିଁ ଏ ମରଣ ପଛରେ ତୋର ହାତ ନାହିଁ ତ ଏଭଳି ସ୍ଥିତିରେ ସବୁ ପୁରୁଷମାନଙ୍କ ଠିକ ଏଇ ଅବସ୍ଥା ହବ ଏ ରାକ୍ଷସୀ ମରିଯିବା ଦରକାର ତମେ ଟିକେ ଚୁପ୍ ରୁହ ମାନେ କାହିଁକି ଚୁପ୍ ରହିବି ଇଏ ତ ଭାଇ ମାତ୍ର ଅତ ତମେ ଚୁପ୍ ରହି କହୁଛ କଣ ଏସବୁ କହିଯାଉଛ ମୁଁ କିଛି ବୁଝିପାରୁନି ବାବା କଣ କହିଲେ ଏସବୁଥିରେ ମୋର ହାତ ଅଛି ମତେ ସେମିତି ଲାଗୁଛି ଏସବୁରେ ମୋର ହାତ ନାହିଁ ବରଂ ଆପଣମାନଙ୍କର ହାତ ଅଛି ବିଚାରୀର ଏତେ ବଡ କ୍ଷତି ହେଇଗଲା ତା ପାଇଁ ତମେ କିଛି କରିପାରିଲନି ଖାଲି ମେଡିକାଲରୁ ଘର ଆଉ ଘରୁ ମେଡିକାଲ ବସ୍ ଏତିକିରେ ତମ ଡ୍ୟୁଟି ହବ ଶୁଣନ୍ତୁ ରାଜା ସାହେବ ରୋଜାର ବିଚାରରେ ଭୁଲ ହେଲେ ରୋଜା ପୁଅକୁ ଏମିତି କରିବାକୁ ପଡେ ଅନୁମାନ କରନ୍ତୁ ରାଜା ସାହେବ ଗୋଟେ ଓଡିଆ ଘରର ବୋହୂକୁ କେତେ ଯେ କଷ୍ଟ ହେଲେ ସେ ତା ସ୍ୱାମୀକୁ ମାରି ଦେଇପାରେ ଆପଣ ତାକୁ କଳଙ୍କିନି କରି ତା ମୁହଁକୁ ଚାପା ପକେଇ ପାରନ୍ତି ହେଲେ ମୁଁ ସେମିତି କରିବିନି କାହିଁକି ନା ଯେ କଂସେଇମାନଙ୍କ ହାତରୁ ବଞ୍ଚିବା ପାଇଁ ରୋଜା ଉଆସ ଭିତରେ ଏତେ ବଡ ସାହସ ଦେଖେଇ ପାରିଲେ ମୁଁ ତାକୁ ଏଇଠି ସାଲ୍ୟୁଟ କରିବି ବଂଶ ଉଡେଇଦେଲା ତୁ ତାକୁ ସାଲୁଟ କରୁ କଷ୍ଟ ହଉଛି ନା ବାବା ମୁଁ ଜାଣି ଆପଣଙ୍କୁ ବହୁତ କଷ୍ଟ ହଉଥିବ କିନ୍ତୁ ସେତିକି କଷ୍ଟ ହଉନଥିବ ସେତିକି କଷ୍ଟ ମୁଁ ସହିଛି ମୋ ସବୁଳି ବୟସରେ ଏମିତି ସବୁ ପୁଅ ଜନ୍ମ ହୁଅନ୍ତି ବାପା ମୋ ଭଳି କଇ ଫୁଲମାନେ ତଳ ଗଡ଼ିଆ ଛାଡ଼ି ରଜ ମହୋତ୍ସବକୁ ଆସନ୍ତି ବାପା ଏଠି ମୁଁ ଆସିଲା ବେଳକୁ ଟିକିରି ପିନ୍ଧି ବସିଥିଲି ହେଲେ ରଜ ମହୋତ୍ସବରେ ମୋତେ ସିନ୍ଦୁର ମିଳିଥିଲା ରଜା ପୁଅ ତ ରହିଲାନି ଏସବୁ ମୋର କଣ ହବ ବାବା ନିଅନ୍ତୁ ଆପଣଙ୍କ ସିନ୍ଦୁର ନିଅନ୍ତୁ ଆପଣଙ୍କ ବୋହୂ ବରଂ ମୁଁ ଯୋଉଠୁ ଆସିଥିଲି ସେଇଠିକି ଚାଲିଛି ବାବା କରି ଚାଲିଯିବ
ଯାଉଛି ରାଜା ସାହି ମୋ ଦୁଃଖ ନେଇ ମୁଁ ଚାଲି ଯାଉଛି ଖାଲି ଗଲାବେଳେ ଏତିକି କହୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଖୁସିରେ মতে বহুত সুখ দিল রে রাজা গোলামে তোতে চোর রোজা কবে চোর রোজা কবে চোর ବାପା ତମେ ଏମିତି କାହିଁ କଲ? ଏ କଥା ମୁଁ ତତେ ଏବେ କହିପାରିବି ତୁ ଜିନିଷ ଦେଖିଲେ ଠିକ ଜାଣିପାରିବୁ ତୁ ଜିନିଷ ଦେଖିଲେ ଠିକ ଜାଣିବୁ ଏଇ ତ ମେତେ କି ଓକିଲ ଭଳିଆ ଜରା କହୁଛୁ ତୋ ଚେହରାଟା ତୁ କଣ କହିଲୁଣି ବେଟା ବାପା ବାପା ଅବସ୍ଥା କଥା କିଛି ପଚାରନି କିଛି ଦିନ ଇଆଡେ ସିଆଡେ ବୁଲିଲି ଭାବିଲି ତିତିଲି ଘରକୁ ଯାଇ ସେଇଠି ପେଟଟା ବଢେଇ ବାପା ତାର ଝୁଲୁଛି ପାଲା ବୁଝିଲ ଗନ୍ଧ ବାସ୍ନା ଟିକେ ବି ନାହିଁ ଏଇ ନଖାଇ ନପି ଏଠି ପେଟ କୋଉଠି ରହିବ ବାପା ଆଉ ହେଲା ନଖୁଲା ନାହିଁ ମୁଁ ତ ବୋଉକୁ କହିଲି ସେ ଖୋଇଲେ ତ ପେଟ ବଢାଇ ଦବ ଏ ଆମ ବତା ସାଇଲାଣି ତମେ ବ୍ୟବସ୍ଥା କର ଯାଉଛି ଯାଉଛି ବାପା ବାପା ଯାହାକୁ ଆବ ସିଏ ତ ମରୁଛି ବାପା ତମର ତ ଏକ୍ସପାୟରି ଡେଟ୍ ଅଛି ତମେ ଏମିତି କାହିଁ କଲ आज्ञा सरबत पी दिया बता सो ହଁ ତମକୁ ଖାଇବା ବଡ ନାଇଁ ନାଇଁ କଥା କଣ କି ରୋଷେଇ ବହୁତ ଟାଇମ ଲାଗିବ ସେଇଟା ଭାବିଲି ସରବତ ଟିକେ ପି ଦିଅ ନା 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 ମୋର ମନମୋହନ ଦୋକାନ ଥିଲା କଥା କଣ କି ତୋ ବାପା ଦିନେ ଦିନେ
ଚିହ୍ନା ଚିହ୍ନା ଲାଗୁଛି। ବାପା ମୁଁ ଟିକେ ଦେଖିବି। ବାପା ମୁଁ ଟିକେ ଦେଖିବି। ଏଇ ବାବା ବତାସ ତୁ ଗୁରୁ ମୁଁ ଭାରି ସୁନ୍ଦରିଆଟା ତୁ ବିଶ୍ୱାସ କରୁ ତୋ ବୋଉ 8 ଦିନ ହେଲା ଆମ ଘରକୁ ଆଇଛି ଆମ ଘରେ ଆମ ତରକାରୀ ରନ୍ଧା ହଉଛି ମୁଁ ଖାଲି ଭାତ ଖାଉଛି ତା ମୁହଁ ଦେଖୁଛି ମୁଁ ଭାତ ଖାଉଛି ତା ମୁହଁ ଦେଖୁଛି ମୁଁ ଭାତ ଖାଉଛି ତା ମୁହଁ ଦେଖୁଛି ଏଇ ମେତେ ଲାଗୁଛି ଆଗକୁ ଆମ ଘରେ ଆଉ ଭାତ ବି ରନ୍ଧା ହବ ମୁଁ ତ ସେଇଥିପାଇଁ କହୁଛି ବାପା ବୋଉର ମୁହଁ ଦେଖେଇବି। ମୁଁ ଦେଖିବି ବୋଉ କାରଣ ମୁଁ ତ ଦେଖିବି। ବାପାକୁ ଦେଖଉନ ମତେ ଦେଖେଇବ ମୁଁ ଦେଖଉନା ମୁଁ ଯାଉ ଆଇଲୁ ପୁଣି ଚାଲି ଯାଉଛି କଣ କହୁଥିଲୁ ବୋଉ ମୁହଁ ଦେଖିଲୁ ବୋଉ ମୁହଁ ଦେଖିଲୁ ଏଇ ବୋଉ ବୋଉ କୁମ୍ପି ବାପା ମୁହଁ ଦେଖେଇବା ଦେଖିଲା ବେଳକୁ ଏ ତୋରି କୁମ୍ପି ବାପା ତମେ ଆଉ ମନ କଷ୍ଟ କରନି। କଣ କରିଥାନ୍ତି ତମେ କହୁନ? ହେଇ ତୋ ବାପା ଏମିତି ମୋ ଉପରେ ହାତ ଧରି ପଡିଗଲେ ଯେ ମୁଁ ବାହା ହେବି ଏବେ ବି ଆଉ ବାଟ ପାରିନି ପୁରା ସିଧା ପଶିଗଲି। ବାପାର ଗାଲ ସେଟା ମ୍ୟୁନିସିପାଲିଟି ଖାଲ ମୁଣ୍ଡା ଲଗେଇକି ଟାଣିବୁଲ। ହେଇଟା ଅନେଇଲ ତମର ତ ପକେଟ ଫାଙ୍କା ମୁଁ କେମିତି ତମ ପାଖରେ ଚଳିଥାନ୍ତି କହିଲ? ସେଇଥିପାଇଁ ବୁଢା ହଉ କି ଛଡା ହଉ ତୋ ବାପା ଟିକେ ବାହା ହେଇଗଲେ। ଏଇ ତୁ କହିଲୁ ଗାଲ ମୁନିସିପାଲିଟି ଖାଲ ତୁ ଗାଲୁରୁ ଖାଲୁରୁ କଣ କରିବେ ତୋ ବୋଉ ମେତେ ବାଇକି ଡବଲ ଲାଭ କରିଛି ବିନା ପରିଶ୍ରମରେ ତୋ ଭଳିଆ ଏଡେ ବଡ ପୁଅ ପାଇଛି ବୋଉ এই বতাস আজকাল তো মতে বউ বলে ডাকিবু ବୋଉଲୋ ওল ବୋଉ ও ଆମ୍ବ ତ ନହେଲା ନାଇଁ ଟାକୁଆ କଣ ତ କହିବୁ ବାପାକୁ ତୁ ଚୁଣିବି। কোন গাড়ি আনিবি ଆରେ ଇଏ ଅଲଗା ବ୍ରିଜ ତଳେ ରାତି ପାଇଲେ ଦୋଳ ପୂର୍ଣ୍ଣିମା ସେଟା କିଛି କଣ କାମ ହେଇନି କାଲି ପୁଣି ପ୍ରୋଗ୍ରାମକୁ ନୂଆ କଲେକ୍ଟର ଗେଷ୍ଟ ହେଇକି ଆସୁଛନ୍ତି। ନୂଆ କଲେକ୍ଟର ସିଏ କିଏ ବୁଝୁଛି ହଁ ମୁଁ ଜାଣିନି ହେଲେ ସେ କାଲି ଜଏନ୍ କରିଛନ୍ତି। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି ଯୋଉ ସରକାର ବସ୍ତି ଛାଡିବା ପାଇଁ ଲୋକଙ୍କୁ ନୋଟିସ ଲଗେଇ ସାରିଲେଣି ସେଇ ସରକାରୀ ବାବୁଙ୍କୁ ଗେଷ୍ଟ କରି ଡାକିବା କଣ ଦରକାର ଅଛି? ଏଇବାରେ କଲେକ୍ଟର ପାଖରେ ବସ୍ତି ଲୋକ କିଛି ଗୁହାରି କରିବା ସୁଯୋଗ ତିଆରି କରୁଛନ୍ତି। ହଁ ହେଇଥାଇପାରେ ହେଲେ ନୂଆ କଲେକ୍ଟର କଣ ବସ୍ତି ଲୋକଙ୍କ ଦୁଃଖ ଶୁଣିବେ? କାହିଁ ଶୁଣିବେ? ଜାଗା ଆମର ମାଟି ଆମର 7 ବର୍ଷ ଧରି ଯୋଉ ଜାଗାରେ ବସବାସ କରି ଆସୁଛୁ ତାକୁ ବିଜେପି କମ୍ପାନୀ ଛଡାଇ ନବ ତାକୁ କେମିତି ଆମେ ସହିଲା? ଚାଲ ସୁଧା ଭାଇ ତାହେଲେ ସେଇଠି ପଇସା ଲାଗ ବୋଉଲୋ ওল ବୋଉ গাড়ি ডাকিবি ବାପା ତ ଟାକୁଆ ବାପ হ্যাঁ ଚୁଚୁମିବି হ্যাঁ ହଁ গাড়ি ডাকিবি ହଁ ଆରେ 10 ଟଙ୍କା ଦଉଛି ବ୍ୟାକଗ୍ରାଉଣ୍ଡ ଉପର এই এই ଇଏ ତ ତାଙ୍କର ପଳେଇଲେ হ্যাঁ ଆମେ ଆଉ କାଇଁ ଲେଟ୍ କରିବା ଚାଲୁ ଆମେ ଟିକେ ଆମର ଖୁସି ମନେଇବା କୁଆଡେ ଗଲ କାହାରି ବି ଦେଖା ନାହିଁ। କଲେକ୍ଟର ଆସିବା ସମୟ ହେଇଗଲାଣି ସେ କାହାର ଦେଖା ନାହିଁ। ଆରେ ସେ ରାସ୍ତା ଉପରେ ଚାଲି ଯାଉନି କେହି ବି ଦେଖା ଯାଆନ୍ତି। ଏତେ ବଡ ଲୋକଟାକୁ ଡାକି ଯାଇଛନ୍ତି ହେଲେ କାହାର ନିଦ ଭାଙ୍ଗୁନି। ମୋ ଚାନ୍ଦଟା ଥିଲେ ଏ କଥା ହେଇନଥାନ୍ତା। କାହିଁକି ଆଉ ତା କଥା ମନେ ପକଉଛ? ସେ କଣ ଆଉ ଫେରିବ? ଫେରିବନି ନା କି ଆଜି ନହେଲେ କାଲି ସେ ନିଶ୍ଚୟ ଫେରିବ। କାଲି କାଲି କହି ତମେ ମତେ ଭୁଲେଇ ଦଉଛ। ମୋ ଜୀବନରେ ଆଉ କେବେ ବି କାଲି ଆସିବନି। ତମ ଜୀବନରେ କେବେ ବି କାଲି ଆସିବନି। ତଥାପି ଆମକୁ ଅପେକ୍ଷା କରିବାକୁ ପଡିବ। କେତେ ଆଉ ଅପେକ୍ଷା କରିବି? ଅପେକ୍ଷା କରି କରି ଦିନ ବିତିଗଲାଣି। ସବୁରି ଠାରୁ ତମେ କଣ ବେଶୀ ଅପେକ୍ଷା କରିଛ? ସେ ତ ପୁଣି ରାମଚନ୍ଦ୍ରକୁ ଅପେକ୍ଷା କରି କରି ବୁଢୀ ରହିଗଲା।
মিনাক্ষী তুমি ধৈর্য ধরো মিনাক্ষী সে ଯୋଉଠି ଥାଉ ଯେମିତି ଥାଉ ଆଉ ଯୋଉଭଳି ଅବସ୍ଥାରେ ଥାଉ ସେ ଫେରିବ ନିଶ୍ଚୟ ଫେରିବ ମିନାକ୍ଷୀ ନିଶ୍ଚୟ ଫେରିବ କୋଉଦିନ ଫେରିବ ସେତେବେଳକେ ମାଟା ବଞ୍ଚିଥିଲେ ହେଲା ହେଲେ ତୋ ପରି ଅନାଦିଟା ଏତେ ଶୀଘ୍ର ମରିବନି ଏ କହ ତତେ ମନା କଲା ପରେ ବି ତୁ କାହିଁକି ଏଠିକି ଚାଲି ଆସିଛୁ ତୋର ମୋ ଇଜ୍ଜତକୁ ନିଲାମ କରିବା ପାଇଁ ତତେ ଏତେ ଭଲ ଲାଗୁଛି ଭଲ ଚାହୁଁଛୁ ତ ଘରକୁ ଯା ଯା କହୁଛି ଘରୁ କାଇଁ ଯିବା ସେଟା ଘରୁ ଯିବେ ବରଂ ଯୋଉ ରାସ୍ତା ସାଇଡିକି ଚାଲି ଯାଉନା ନାଇଁ ବାବୁ ମୋ ଚାନ୍ଦ ପାଇଁ ମୁଁ ସେ ରାଜଉଆସ ଛାଡ଼ି ଦେଇ ଚାଲି ଆସିଛି କାହା ପାଇଁ ରାଜଉଆସ ଛାଡିକି ଚାଲି ଆସିଲ ସିଏ ତ ତା ବାଟ ଚାଲିଗଲା ଆଉ ତମେ ଯାଇଛ ଯାଉନ ତମେ ସେ ତ ମରି ସାରିଛି ଫେରିବ କେମିତି ନାଇଁ ସୁନିତା ତୁ ସେ ଅସୁର କଥା ତୁଣ୍ଡେଇ ଧରନା ମୋ ଚାନ୍ଦ ବଞ୍ଚିଛି ସିଏ ତାହେଲେ ଯା ସେଇ ଚାନ୍ଦ ପାଖରେ ରହି ଏଠି ରହି ମୋ ମୁଣ୍ଡକୁ ତଳୁ କରିବା କଣ ଦରକାର ଅଛି କଣ କହିଲୁ ତୁ ମୋ ପାଇଁ ତୋ ମୁଣ୍ଡ ତଳକୁ ହେଇଯାଉଛି Yes, ତୋ ପାଇଁ ମୋ ମୁଣ୍ଡ ତଳକୁ ହେଇଯାଉଛି ତୋ ପାଇଁ ମୋ ସାଙ୍ଗସାଥି ମାନଙ୍କ ସହିତ ମିଶି ପାରୁନି ତୋ କୁଆରୀ ଜୀବନର ପାପ ମତେ ସମସ୍ତଙ୍କ ପାଖରେ ଛୋଟ କରି ଦଉଛି ଯୁଆଡେ ଯିବ ସେଇ ଗୋଟିଏ କଥା ବାହାରୁ ଅବସ୍ଥାରେ ଛୁଆ ଜନ୍ମ କରି ଅନେକ ଚଢା ଖାଇକି ରାଜଉଆସ ଆସି ଚାଷିଆ ଘରେ ପଡିଯାଉ ଛି ବୁଢାବୁଢୀ ଅବସ୍ଥାରେ ପୁଣି କଣ କି ପ୍ରେମ କପଟ ଯାଇକି ଭିତରେ ପଶିଯିବ ଏକଥା ଶୁଣିଲା ପରେ ମତେ କେତେ କଷ୍ଟ ହଉଥିବ ବୁଝିପାରୁଛୁ ନା ତୁ? ସେଇଥିପାଇଁ ତାକୁ ମନା କରିଥିଲି ଘରୁ ବାହାରକୁ ଆସିବା ପାଇଁ ହେଲେ ସେ ମୋ କଥା ନ ମାନି ଏଠିକି ଦେଖାଇ ହେବା ପାଇଁ ଚାଲି ଆସିଲା ହେଲେ ତାକୁ ମୁଁ କହିଥିଲି ଏଠିକି ନ ଆସିବା ପାଇଁ ଏଥିପାଇଁ କେତେ ଏକ୍ସପୋଜ ହବା ପାଇଁ ମତେ ପଡୁଛି ଜାଣିଛୁ ଏ ପ୍ରକାଶର ସମସ୍ତଙ୍କର ଆଖି ଏବେ ଆରି ଉପରେ ଆକୁ ନେଇ ହଜାର ଚର୍ଚ୍ଚା ହଜାର ଗୁଜବ କାହାକୁ କେତେ କୈଫତ ଦେବି ଏ ଭଲ ଚାହୁଁଛୁ ତ ଏ ଜାଗା ଛାଡ଼ି ଚାଲିଯା ତା ନହେଲେ ଏଇ ତତେ ନେଇ ଘର ଭଳିଆରେ ମାରି କଣ କହିଲୁ ତୁ ତୋ ମାକୁ ନେଇ ଦଳ ଗାଡିଆରେ ମାରିଦବୁ ହଁ କିଏ କାହାର ମା ତୋ ପରି ଅଲଜ୍ୟାକୁ ପୁଣି ମୁଁ ମା ବୋଲି ଡାକିବି ସେ କୁଆରୀ ବୟସରେ ପାପ କରି ଏ ବସ୍ତିରୁ ବାଛନ୍ଦ ହୁଏ ପୁଣି ମୁଁ ମା ବୋଲି ଡାକିବି ଇଚ୍ଛା ତ ହଉଛି ତୋ କଳଙ୍କିନି ମୁହଁକୁ ଛେପ ପକେଇବା ପାଇଁ ଆରେ ଗୁରୁଜନ ମାନଙ୍କୁ କେମିତି କଥା କହିବାକୁ ହୁଏ ତୁ କଣ ସତେକି ଜାଣିଲୁ ତୁ ମୋ ଉପରକୁ ହାତ ଉଠାଇଲୁ ପୁଣି ଲୋକମାନଙ୍କୁ ଆଗରେ ତଣ୍ଟିଆ ପଡନ୍ତି ମରି ସାରନ୍ତାରେ ବାବୁ ହେଲେ ମୋ ଚାନ୍ଦ ପାଇଁ ମୁଁ ମରିପାରୁନି ମୁଁ ଯେତେବେଳେ କିଛି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଛି ମୋ ଚାନ୍ଦଟା ଆସି ମୋ ଆଗରେ ଠିଆ ହେଇଯାଉଛି ଓ ଚାନ୍ଦ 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 ସେଇଟା ତ ମରି ସାରି ହୁଏତ ତାର ମରା ଖବରଟା ତମକୁ ମିଳିଯାଇପାରେ ହେଲେ ଚାନ୍ଦ ଆଉ ତମକୁ ମିଳିବନି ତେଣୁ ଭଲ ହବ ମରା ପୁଅକୁ ଅପେକ୍ଷା ନ କରି ବିଷ ଖାଇ ମରି କଣ କହିଲ ସୁରଟି ଆଉ କଣ ଅଛି ସେ ଚାନ୍ଦ ବଲାରେ ତମେ ବି ଏଠି
ରାଗ କଥା ଶୁଣିବାକୁ ପଡୁଛି। ଆଉ ନୁହେଁ ଆଜି ଆଜି ମୋ ବାଟ ମୁଁ ବାଛି ନେବି ମୁଁ ଆଜି ଯେତେବେଳେ ଆସି ତୋ ମାଆକୁ ଖୋଜିବୁ ସେତେବେଳକୁ ତୋ ମା ନଥିବ। ଭିଡ଼ ଭିତରେ ମୁଁ ସମସ୍ତଙ୍କୁ ଦେଖୁଛି କିନ୍ତୁ ମୋ ମା ବାପାଙ୍କୁ ଦେଖିବା ପାଇଁ ପାଉନି। ମୋ ବାପାଙ୍କୁ ଦେଖିବା ପୂର୍ବରୁ ମୁଁ ପ୍ରଥମେ ମୋ ମାଆକୁ ଦେଖିବା ପାଇଁ ଚାହେଁ, ଯିଏ ମୋରି ପାଇଁ ସେଦିନ ସେ ରାଜ ଉଆସ ଛାଡ଼ି ଆସିଲା। କୁହନ୍ତୁ, ଆରେ କୁହନ୍ତୁ ଆପଣ ମାନେ ମୋ ମା କାଇଁ? କୁହନ୍ତୁ କୁହନ୍ତୁ ଆପଣ ମାନେ ମୋ ମା କାଇଁ? ଆରେ କୁହନ୍ତୁ କୁହନ୍ତୁ ଆପଣ ମାନେ ମୋ ମା କାଇଁ? ଯୋଉମାନେ ବଡ ମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି ସେମାନେ ସବୁ ଗୋଟେ ଗୋଟେ ଶାସ୍ତି ପାଇବେ ନିହାତି ଦରକାର। ଚାଉଳ ଭଜା ଖାଉ ଖାଉ ମୁଁ ତ ଫଟା ପ୍ୟାଣ୍ଟ ସାର୍ଟ ତାଳି ପକେଇ ଦଉଥିଲି ଆଉ ସେଇ ତାଳି ପକା ପ୍ୟାଣ୍ଟ ସାର୍ଟ ପିନ୍ଧି ତୁ ସ୍କୁଲ ଯାଉଥିଲୁ। ସେଦିନ ଯେ ତାଳି ପକା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ମୋ ଆଗରେ 100 ପକା ପିନ୍ଧିଥିଲି। ମତେ ବହୁତ ଖୁସି, ମୋ ଛାତି କୁଣ୍ଡେ ମୋଟ ହେଇଯାଉଛି ରେ, ଛାତି କୁଣ୍ଡେ ମୋଟ। ବାପା এই পোশাক তুমি পিঁধেছ বাপা, ତମ ପାଇଁ ମୁଁ ଆଜି କଲେକ୍ଟର ହେଇଛି।
आंसर आज बहुत खुशी अरे चांद तू पिला बेले जो कथा सब छाती हाथ मारी आज से कथा कहीदे बापा कहीदे କହିବି हाँ ମୁଁ ସେଇ ଭଦ୍ରକିଆ ଟୋକା ଏବା କା ବାବା ମଣି ସେବା କା ଭକ୍ତ ମଣି ତୀର୍ଥ ଭକ୍ତ ତୀର୍ଥ ଦାମ ବନ୍ଦେ ଉତ୍କଳ बस बहुत कही अरे जो मैं तते गेस्ट करी डाकिछन्ती तू कोन ताको किछि कहबोनी କହିବା ଦୁଃଖ କହିବି ନା ସୁଖ କହିବି ଆଉ ସେ କଥା ଆମେ ଜାଣିନୁ ତଥାପି ବସ୍ତି ଲୋକ ତମ ମୁହଁ ଦି ପଦ ଶୁଣିବା ପାଇଁ ବସିଛନ୍ତି ରଖିଲେ ରଖିବ ମାରିଲେ ମାରିବ ବନ୍ଧୁଗଣ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋ ନମସ୍କାର ଯୋଉ ମାଟି ମତେ ଏତେ ଭଲ ପାଇବା ଦେଇଛି ଯୋଉ ମାଟିର ପାଣି ପବନ ପାଇ ମୁଁ ବଡ ହେଇଛି ସେଇ ମାଟିର ସମସ୍ତ ଗୁରୁଜନ ମାନେ ମୋ ଭୂମିଷ୍ଠ ପ୍ରମାଣ ଉପସ୍ଥିତ ଥିବା ସମସ୍ତ ସାଙ୍ଗସାଥି ମାନଙ୍କୁ ମୋ ଶୁଭେଚ୍ଛା ବନ୍ଧୁଗଣ ଏଇ ମାଟିର ପାଣି ପବନ ପାଇ ମୁଁ ଢୋଲିଆ ଚାନ୍ଦରୁ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ ହେଇଛି କିନ୍ତୁ ମୋ ଦୁର୍ଭାଗ୍ୟ ଯେ ମୁଁ ଏବେ ଯାହା କହିବା ପାଇଁ ଯାଉଛି ସେ କଥା ଶୁଣିଲେ ହୁଏତ ଆପଣ ମାନେ କହିବେ ଚାନ୍ଦ ପରି ଗୋଟେ କୃତଜ୍ଞ କଲେକ୍ଟର ହବାରେ ନଥିଲା ତେଣୁ ଆପଣ ମାନେ ମତେ କ୍ଷମା କରିଦେବେ ବନ୍ଧୁଗଣ ଯୋଉ ମାଟି ମତେ ଏତେ ଭଲ ପାଇବା ଦେଇଛି ସେଇ ମାଟିକୁ ମୁଁ ଆଜି କିଣିବା ପାଇଁ ଆସିଛି ଦୟାକରି ଆପଣ ମାନେ ଜାଗା ଛାଡି ଚାଲିଯିବେ କାହିଁକି ନା ଏଇ ମାଟିରେ ଗୋଟେ ବିଦେଶୀ କମ୍ପାନୀ ବହୁତ ବଡ ପ୍ରୋଜେକ୍ଟ କରିବା ପାଇଁ ଯାଉଛି ମୁଁ ଜାଣେ ଏଇ ମାଟିକୁ ଛାଡି ଗଲାବେଳେ ଆପଣଙ୍କୁ ଆପଣଙ୍କ ମାଙ୍କୁ ଛାଡି ଗଲା ଭଳି ଲାଗିବ କିନ୍ତୁ ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ यही खुशी खबर तो पे आसिलु अरे यही की पास तो गांव लोक माने कष्ट दिया हिले ବାପା ମୁଁ ଜାଣିଛି ବାପା ତମକୁ ଏ କଥା କଷ୍ଟ ଲାଗିଥିବ ହେଲେ ମୋର ଆଉ କିଛି କରିବାର ନାହିଁ चुप कर कहूची अरे जो बस्ती तू बड़ा है से बस्ती में तोर पर किसी कर्तव्य नहीं ବୁଝୁନୁ କାହିଁକି ମୁଁ ଏବେ ବସ୍ତ୍ର କହୁନୁ ମା ମୁଁ ହଉଛି ସରକାରୀ ଘରର ଗୋଲାମ ସରକାରଙ୍କ ଅର୍ଡରକୁ ମତେ କ୍ୟାରି ଆଉଟ୍ କରିବା ପାଇଁ ପଡିବ से सरकार तो मां को केया पाई चाहिए मंचा मंचा टंका धरे देबे की परिमु से मां को जो सरकार जो मां छात्र तू दिने किलो पिउथुल बहुत सही मां छात्र बुलडोजर चढ़िया पाई कहले कैरियर करी परिमु सरकार करो को ବାପା ବହୁତ କର मां दिए माटी से छातीरे बुलडो चढ़िले तो कष्ट लागुची ताले माटी ऊपर केमिति चढ़ेइबो କମ୍ପେନସେସନ ମିଳିବ सही কথা तो कहूचे कंपनसेशन नहीं तो मां को बिकी दे अपने माटी को बिकबो देखो तो कब मारा तो है तो दिन तो ही कर देखो तो देखो जे ऊंचा घियो को तो ऊंचा घेर तू दिन पिला में राजा है तो राजा देखो तो देखो जे भंगा कुरिया तू जो भंगा कुरिया रे तू दिन पिला में टिपिरिया करे पाको अरे सेमानक कथा तो तू टिके मने पका ମନେ ଅଛି ବାପା ଗୋଟିଏ ଗୋଟିଏ କରି ସବୁ କଥା ମୋର ମନେ ଅଛି ଏଇ ବର ଗଛ ଓଡ଼ରେ ମୁଁ ପିଲାବେଳେ ଦୋଳି ଖେଳୁଥିଲି ଏଇ ଉଚ୍ଚା ନିଆଁରେ ବସି ମୁଁ
ସବୁ ତ ଖାଇଲୁ ସବୁ ତ ଶୁଣିଲୁ ତୁ କଣ ଚାହିଁଲେ ସରକାରୀ ଅର୍ଡରକୁ କ୍ୟାନ୍ସଲ କରିପାରିବୁନି ପାରିବିନି ମା, ପାରିବିନି। ତାହେଲେ ମୁଁ କହିବି ତୋର କଲେକ୍ଟର ହବାର ନଥିଲା। ଭୁଲ ହେଇଗଲା ବାବା, ମୁଁ କଲେକ୍ଟର ହେଇ ଭୁଲ କରିଦେଲି, ବହୁତ ବଡ ଭୁଲ କରିଦେଲି। ମୋ ସେଇ ଅଧାପଡ଼ା ଚାଉଳ ଭଜା ଖାଇବା ନଥିଲା କି ସେଠି ଚାଳି ପକା ପ୍ୟାଣ୍ଟ ସାର୍ଟ ପିନ୍ଧିବା ନଥିଲା ମୋର। ଆଉ କିଛି କହିବା ଦରକାର ନାହିଁ, ଏକଦମ ଚୁପ। ଆସ ମୀନାକ୍ଷୀ। ଯଦି ଏ ଗାଁକୁ ବୁଲଡୋଜର ପଶେ, ପ୍ରଥମେ ତ ବାପା ଛାତି ଉପରେ ବୁଲଡୋଜର ଚଢିବ। ଯୋଉ ବାପା ଦିନେ ତତେ ଢୋଲ ବଜାଇ ପାଠ ପଢେଇଥିଲା, ପାଠ ପଢେଇଥିଲା। ବାପା, ହଁ, ମତେ ଟିକେ ଶୁଣିଯାଅ, ଶୁଣିଯାଅ ବାପା, ଶୁଣିଯାଅ। କଲେକ୍ଟର ଭାବରେ ପ୍ରଥମ କରି ମୁଁ ବସ୍ତିକୁ ଆସିଲି। ଏଠି ସମସ୍ତଙ୍କ ସହିତ ଦେଖା ହେଲା, ହେଲେ ମୋ କଇଁ ମୋ କଇଁକୁ ଦେଖା ନକରି କେବେ ଯାଇପାରିବି। ମୋ ଆଗରେ କାନ୍ଥ ହେଇ ଠିଆ ହେଲେ ବି ମୁଁ ନିଶ୍ଚୟ ମୋ କଇଁକୁ ଦେଖା କରିଦେବି। Yes! କଇଁ, ତୁ ଏଇଠି ଠିଆ ହେଇଛୁ। ଜାଣିଛୁ ନା କଇଁ, ତତେ ଦେଖା କରିବାକୁ କଲେକ୍ଟର ଆସୁଛନ୍ତି। କଣ କହିଲୁ? ମତେ ଦେଖା କରିବାକୁ କଲେକ୍ଟର ଆସୁଛନ୍ତି, କିନ୍ତୁ କାହିଁକି? ହେଇପାରେ ତାଙ୍କ ସହିତ ତୋର କିଛି ଚିହ୍ନା ଜଣା ଥିବ। ହେଲେ ମୋ ସହିତ ତାଙ୍କର କି କାମ ଅଛି? ମୁଁ ତ ବସ୍ତିର ଗୋଟେ ସିଧା ସାଧା ଝିଅ। ସେ କେତେ ବଡ଼ ଲୋକ, କହିବାକୁ ଗଲେ ସେ ହେଉଛନ୍ତି ଜଣେ ହାକିମ ବାବୁ। ସେ ମୋ ସହିତ ଦେଖା କରିବାକୁ କାହିଁକି ଆସୁଛନ୍ତି? ଆଚ୍ଛା ଭାଇ କହିଲୁ, ସେ କଲେକ୍ଟରଙ୍କ ନାଁ କଣ? କିଛି କହିବୁନି, ଦେଖିଲେ ଜାଣିପାରିବୁ। ଦେଖିଲେ ଜାଣିପାରିବି। ହଉ ତାହେଲେ। ଭାଇ କାହା କଥା କହୁଛି କେଜାଣି? କୋଉ କଲେକ୍ଟର ମୋ ପାଖକୁ ଆସିବ ମୁଁ କାହିଁ ଜାଣିପାରୁନି। ଛାଡ଼, ଦେଖିବ କୋଉ କଲେକ୍ଟର। ଆଉ ସେ ସିନ୍ଦୁରଟା ମତେ ଏତେ କଷ୍ଟ ଦେଲା ଯେ ମୁଁ ମୋ ନିଜ ହାତରେ ତାକୁ ପୋଛି ତୋ କଥା କଣ କହିବି? ଗଲା ପରେ ଆଉ ଥରେ ଜନ୍ମ ନେଇଯିବ କହିଲି। ସାଇଙ୍କ ଦୟାରୁ ମୁଁ ଆଜି କଲେକ୍ଟରଙ୍କ ସାମ୍ନାରେ ଠିଆ ହେଇଛି। ତାମାନେ ମୋ ଭାଇ ଯୋଉ କଲେକ୍ଟର କଥା କହୁଥିଲା ତୁ ହଉଛୁ ସେଇ କଲେକ୍ଟର? भाग्य ने सब भाभी के नाम तू ये किया था मु मौसा मासी को डाक दूची अरे नहीं ये समाज से तो देखाई जाए हमरा प्रोग्राम बगैर समझ करते थे हम सब देखा ना खाली तो से देखाई तो देखा न के हम चली जाई जानती जानी चुकाई
ସେ ପୁନେଇ ପଡ଼ିଆରେ ମନେ ପଡ଼ିଗଲା ଆମ ସେ ପିଲାଦିନର କଥା। ଆଉ ମନେ ପଡ଼ିଗଲା ସେ ଢୋଲିଆ ଆଉ ନାଚ ବାଲିର ଗପ। ଆମେ ଆଉ ଥରେ ପୁନେଇ ପଡ଼ିଆ ଯିବା, ମୁଁ ଢୋଲ ବଜେଇବି ଆଉ ତୁ ନାଚିବୁ। କଲେକ୍ଟର ହେଇଗଲୁଣି ପୁଣି ଢୋଲ ବଜେଇବା କଥା କହୁଛୁ? ପାଗଳ ଡାକିକି? ହଁ, ମୁଁ ଢୋଲ ବଜେଇ ବଜେଇ ଆଜି କଲେକ୍ଟର ହେଇଛି, ତାକୁ ଭୁଲିଯିବି କେମିତି? ତୁ ମୋ କଥା ରାଜି ହେଇଯା, ଚାଲ ଆମେ ଅଚ୍ୟୁତରୁ ଫେରିଯିବା। ନାଇଁ ନାଇଁ ମୁଁ ନାଚି ପାରିବିନି। କାହିଁକି ନାଚିପାରିବୁ? ତୁ ମୋର ପାଇଁ ନାଚିବୁ। ଆରେ ବାବା ମୋ ପାଦରେ ଠକି ପଡ଼ିଛି। ଆରେ ମୁଁ ଢୋଲ ବଜେଇଲେ ତ ପାଦ ଆଉ ଥରେ ଚଳତ ହବ। ତୁ ଏଇଟା ମୁଁ ଢୋଲ ନେଇକି ଆସୁଛି ହେଲା? ଚାଲ ମୋ କଥା ଟିକେ ଶୁଣ, ଚାଲ ମୋ କଥା ଟିକେ ଶୁଣ। ଓହୋ, ପିଲାଟା ଏତେ ବଡ଼ ଜିଦି ଅଛି, କାହାରି ପରିସ୍ଥିତି କିଛି ବି ବୁଝିପାରିବନି। ତାକୁ ମୁଁ କେମିତି ବୁଝେଇବି? ମୋର ଆଉ ସେ ପିଲାଦିନକୁ ପୁଣି ଫେରିବାର ନାହିଁ। ଫେରିଯାରେ ଚାଲ, ତୁ ଫେରିଯା। ସେତେବେଳେ ମୁଁ ଫେରିଯିବି, ଯେତେବେଳେ ମୋ ମନ ପୁରିଯିବ। ଏବେ ମୁଁ ଢୋଲ ବଜଉଛି, ତୁ ନାଚ। ମୁଁ ଏତେ ଢୋଲ ବଜଉଛି, ଆରେ ତୁ ଚୁପଚାପ ଏଠି ଅଛୁ। ଏଇ, କାହିଁ ନାଚୁନୁ? ହାଁ, କ'ଣ ପାଇଁ ନାଚୁନୁ? ଚୁପଚାପ ଏଠି ଅଛୁ କ'ଣ? ଖାଲି ତ ନାଚୁଥିଲୁ ନା, ଆଜି କାହିଁ ନାଚିବୁନୁ? ଏଇ, ହେଇ। ତୁ ଏଇଥିପାଇଁ ନାଚିବା ପାଇଁ ମନା କରୁଥିଲୁ ନା? ଆରେ କ'ଣ ହେଇଗଲା? କେମିତି ହେଲା ଏସବୁ? ପୁରୀରେ ଗୋଟେ କଂସେଇକୁ ବାହା ହେଇଯାଇଥିଲି ରେ ଚାନ୍ଦ। ଯିଏ 8 ବଛରରେ ମୋ ମାଂସକୁ ନିଲାମ କରିବା ପାଇଁ ବସିଥିଲା। ଆଉ ମୁଁ ରାଜି ନ ହେବାରୁ ସେ ମୋ ଗୋଡ଼ଟାକୁ କାଟିଦେଲା। বন্ধ কর, সে কথা মতে কহনি। ঢোল বাজিলে নাচ বালির পাদ সম্ভাଳିবନି। କେତେବେଳେ ପୁନେଇ ପଡ଼ିଆରେ ନାଚେ, ଆଉ କେତେବେଳେ ଅସୁରା ଡିହ ଉପରେ ନାଚେ। ହେଲେ ମୁଁ ଯେତେ ଆଉ ଢୋଲ ବଜେଇଲେ ବି ସିଏ ଆଉ ନାଚିବନି। ସେଦିନ ରାଜାଘର ବୋଉକୁ ମୁଁ କହିଥିଲି, ଆମ ଗାଁ ନଈ ଆମ ଗାଁ କଇଁ ଏକା ବୋଲି। ଆଜି ତା ଭୁଲ ହେଇଗଲା ଲୋ କଇଁ। ନଈ ସିନା ଫେରିଲାନି, କିନ୍ତୁ କଇଁ ଫେରିଲା ଯେ ତାର ଆଉ ନାଚିବାର ନାହିଁ। ମୁଁ ଯେତେ ଢୋଲ ବଜେଇଲେ ବି ସିଏ ଆଉ ନାଚିବନି, କେବେ ନାଚିବନି, କେବେ ନୁହେଁ। ଜୀବନରେ ଶେଷ ଥର ପାଇଁ ମୁଁ ନାଚିବାକୁ ଚାହେଁ। ବଜା ବଜା ଢୋଲ, ତୁ ଆଜି ମନ ଇଚ୍ଛା ଢୋଲ ବଜେଇବୁ। ମୁଁ ଶେଷ ଥର ପାଇଁ ମନ ଇଚ୍ଛା ନାଚିବି। କହନା ଶକ୍ତି ମତେ, କହନା। ବଜାରେ ଚାଲ, ବଜା। ନା ମୁଁ ବଜେଇ ପାରିବିନି। ତତେ ମୋର
ବସ୍ତି କଥା ରଖିବୁନି ଫେରି ଦେଇପାରିବୁନି ସେ ବିଦେଶୀ କମ୍ପାନୀକୁ। ଆରେ ତୁ ବୁଝୁନୁ କାହିଁକି ମତେ ମୋ ଚୌକିକୁ ସମ୍ମାନ ଦେବା ପାଇଁ ପଡିବ। କି ଚୌକି ଦେଖଉଛୁ ବେ? କି ଚୌକି ଦେଖଉଛୁ? ଯୋଉ ଗାଁ ଦାଣ୍ଡ ଧୂଳି ମାଟି କାଦୁଅରେ ତୁ ବଡ ହେଇଥିଲୁ ସେ ସବୁ ତ ସବୁ ଭୁଲିଗଲୁ। ଆରେ ଏଇ ଆଜି ସେଇ ଗାଁ ଦାଣ୍ଡ ଧୂଳିରେ ଘାଣ୍ଟି ହେଇଥିଲୁ ବୋଲି ଆଜି କଲେକ୍ଟର ହେଇଛୁ। ସେଇ ଗାଁ ମାଟିକୁ କିଏ କଣ କହୁ ମୁଁ ସେ କଥା ଜାଣିନି, କିନ୍ତୁ ମୁଁ କହିବି ସେ ମାଟି ଆମ ପାଇଁ ଚନ୍ଦନ। ସେଇ ଚନ୍ଦନ ବୋହି ହେଇଥିଲୁ ବୋଲି ଆଜି ଛୋଟ ପଟ ଖେଳି ବୁଲୁଛୁ ହେଲା। ଆଜି ସେ ଗାଁକୁ ତ ଏମିତି ପର କରିଦେ ମାରେ, ପର କରିଦେ ନା। ନାଇଁ, ସେ ଗାଁର ମାଟି ପାଣି ପବନ ମୋ ପାଇଁ ସବୁଠୁ ନିଜର। ତେଣୁ ମତେ ଏଇ କଥା ନିଶ୍ଚୟ କିଛି ସମାଧାନ କରିବାକୁ ପଡିବ। ଯଦି ବିଦେଶୀ କମ୍ପାନୀ ଜାଗା ଛାଡି ନଯାଏ ତାହେଲେ ମୁଁ ଚାକିରିରୁ ରିଜାଇନ୍ ଦେଇ ବସ୍ତୁକୁ ଫେରିବି। Impossible! Nobody doesn't do ଗୋଟେ ଇଞ୍ଚ ବି ଜାଗା ଦେବି। ମହେନ୍ଦ୍ର ଭରି ଶିଖିଛି ମାଲିକ ସହିତ ଦରମା କଲି। ରାଧବ ଦାସ ମାଲିକ ହୋଇସାରିଲା ପରେ ରାଧ ପରିବାର ଲୋଭ କରୁଛି। ଲୋକ ତ ଗୋଟେ ରାଜଭାଷା ପ୍ରତି ନିକଟତର କରେ। ହେଲେ କଣ ନା ଆଜି ବି ମୋ ହାତ ଖାଲି ବହୁତ ବନ୍ଧୁବାନ୍ଧତା। ମୁଁ କଣ ମାଲିକକୁ ମ୍ୟାରେଜ କରିଥିଲି ଏ ସବୁ ସମ୍ପତ୍ତିର ଚୋପାଳି ରହିବା ପାଇଁ? ଭଲରେ ଭଲରେ ୱିଲ୍ ପେପରରେ ସାଇନ୍ କରିଦିଅ, ନହେଲେ ସିଧା ତ ମୁଁ ଉପରକୁ କଟେ। ଏମିତି କଲେ ଆପଣ ଜଣେ ରାଣ୍ଡ ହେଇଯିବ ଯେ ଭଲରେ ଭଲରେ ୱିଲ୍ ପେପର ସାଇନ୍ କରିଦିଅ। ମାଲିକ କେବେ କରିପାରିବି? ବହୁତ ବଡ ମୂଲ୍ୟ ଦେବାକୁ ପଡିବ, କାହିଁକି ନା ତୁ ମହେନ୍ଦ୍ର ନାଦ ଉପରକୁ ହାତ ଉଠେଇଛୁ। ଆପଣ ରାଜା ହେଲେ ମୁଁ ହଉଛି ରାଜ ପରିବାରର ଜ୍ୱାଇଁ। ତମେ ରାଜ ପରିବାର ଜ୍ୱାଇଁ ନୁହେଁ ବରଂ କୁକୁର। ହଁ ଠିକ କହିଲେ ମାନିବାର, ଏ କୁକୁରଟାକୁ ଠିକ ଚିହ୍ନି ପାରିଲେ। କୁକୁରକୁ ଚିହ୍ନିପାରିଲି? ସାଇନ୍ ନ କରିବ ତାହେଲେ ତୁମକୁ ବି ମାରିଦେବି। କଣ କହିଲ? ମୋ ବାପାଙ୍କୁ ମାରିବ? ଶୁଣ ବାବା, ମୁଁ ଏଇଟା ପାଇଁ ବିଧବା ହେଇଯିବି। ଆପଣ ଏଇଟାକୁ ଏଇଠି ସୁଟ୍ କରିଦିଅନ୍ତୁ। अरे तू विधवा तो भाव का विधवा ना तू विधवा अबे राजवाटे विधवा लोग कॉम्पिटिशन करने लगा। अरे तो भाव का विधवा ले मोर नाम से तू विधवा ले मोर नाम से जो है ଭାଉଜ ଠାରୁ ତମେ କୋଉ ଲେବୁ ଆଶା କରୁଛ? से कथा ना तो बापा को पहुंचा तो भाई बोला पड़े ये तो प्रॉपर्टी है तो भाव जना रे ମୁଁ ତା ବ୍ୟବସ୍ଥା କରିସାରିଛି। ମୋର ଦି ଜଣ ଲୋକ ଏବେ ତାକୁ ମୋ ପାଖକୁ ନେଇ ଆସୁଥିବେ। ଏବେ ତ ଭାଉଜ ସେଠି ପହଞ୍ଚିଯିବ। ପହଞ୍ଚି ସରି ସାଇନ୍ କରିଲେ ସମ୍ପତ୍ତି ଆଗ ମନା ରହିଯାଉ। କଣ? ନା ତମେ ସେଥିରେ ସାଇନ୍ କର ନା, କାହିଁକି ନା ରାଜା ପରିବାର ସହିତ ତମର ସମ୍ପର୍କ ଯୋଡ଼ା ହେଇଛି। ମୁଁ ଆଶା କରୁଛି ତମେ ସମ୍ପର୍କକୁ ସମ୍ମାନ ରଖିବ। ଆଗ ମୁଁ ବୋହୁର ସାଇନ୍ଟା କରି ସାରେ ତାପରେ ତୋ କଥା ଏବେ ଚାଲ। ଭଲେ ଭଲେ ତମର ସାଇନ୍ କରିଦେଇ ଦଉଛି। ନା ମୁଁ ସାଇନ୍ କରିବିନି, ବରଂ ଯାହାର ସମ୍ପତ୍ତି ମୁଁ ତାକୁ ଫେରିଦେବି। ତା ନହେଲେ ମୁଁ ତୋତେ ମାରିଦେବି। ମାର ମାର ହାଡ଼ ପେଟ ଯାହା କରିବା କଥା କର, କିନ୍ତୁ ତମର କୌଣସି କଥା ବି ମୁଁ ମାନିବିନି। ତୋ ପାଖରେ ଆଉ କୌଣସି ବି ବାଟ ନାହିଁ।
ଫାଇନ୍ କରିଦେବେ। ବାଟ ଅଛି ବିଟୁ ବାବୁ ବାଟ ଅଛି ଆଉ ସେ ବାଟଟା ପଡ଼ିଛି ସିଧା ରାଜଉଆସରୁ ମଶାଣି ମୋତେ ମଶାଣିକୁ ଚାଲିଯିବି ହେଲେ ତମର କୌଣସି କଥା ମୁଁ ମାନିପାରେ ତୁ ଯଦି ମୋତେ ରାଜି କରେଇ ପାରୁ ତାହେଲେ ମୁଁ ବି ଚାହିଁବି ତୁ ଗୋଟେ ଅନ୍ୟ ମୁଁ ବି ଦେଖିବି ଯଦି ରାଜଉଆସ ଅଇଠା ଖାଇତୁ ଅଇଠା ଖିଆ କୁକୁର ହେଇ ପଡ଼ି ରହିଛୁ ତାହେଲେ ତୁ ତାକତ କେତେ ମୋତେ ଦେଖା ମୋରି ବସ୍ତିର ଝିଅ ମାଟି ହାଣିକି ପଛେଇ ରହିଛି ଅବିଶ୍ୱାସିତ କରୁ ସେଇ ଚମଡ଼ା ବଡ଼ ବୁଦ୍ଧି ଚମଡ଼ା ତୁ ଯଦି ମାରି ମାରି ମୋତେ ରାଜି କରିଦେବୁ ତାହେଲେ ମୁଁ ଚାହିଁବି ତୁ ହଉଛୁ ଗୋଟେ ଖାଦ୍ୟ ଅଣ୍ଟିର ଜାଣିବାକୁ ଚାହୁଁଛୁ ମୁଁ ଅଣ୍ଡିରା କି ନାହିଁ ଜାଣିବାକୁ ଚାହୁଁଛୁ। ଭାଇ ତମେ କଲେକ୍ଟର ଭାବରେ ଜଏନ୍ କରିବା କଥା ମୋ ମାମାଙ୍କ ପାଖରେ ଜାଣିବାକୁ ପାଇଲି ଆଉ ଏଭଳି ପରିସ୍ଥିତିରେ କିଛି ମୁଣ୍ଡରେ ପଶିଲାନି ବୋଲି ମୁଁ ବାଧ୍ୟ ହୋଇ ତମକୁ କଲ୍ କଲି ତୁ ଅତ ବ୍ୟସ୍ତ ହ ନା ମୁଁ ଆସି ସବୁ ଠିକ ହେଇଯିବ ଡେଭିଡ ମାନସିଂ ତୋ ଘର କୋଉଠି ବେ କଟକ ପାଖରେ ପଇସା ଅଛି ବସ୍ ଭଡ଼ା ଦେବା ପାଇଁ ନା ଦେବି ତମେ ମୋତେ ଦେଇଦେବୁ ନା କଣ? ହଁ କାଲି ସକାଳ ହବା ପୂର୍ବରୁ ଏ ଜାଗା ଛାଡ଼ି ଚାଲି ଯାଇଛି ମତେ ଯଦି କାଲି ସକାଳେ ରାଜବାସ ପାଖାପାଖି କୋଉଠି ଦେଖେ କୁକୁରକୁ ପିଟିଲା ଭଳିଆ ପିଟିବି ବୁଝିଲୁ ତମେ ରାଜାର ଧନିଆଇ ମତା ଦବ କହୁଛୁ। ବେଦିନେ ରାଜା ଧନିଆ ଥିଲି ଏବେ ଡିଷ୍ଟ୍ରିକ୍ଟ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ ନାଟା ଶୁଣିଲା ପରେ ମୁହଁରୁ ଝାଳ ବୋହି ପିଲା ନାଇଁ ନା କଟି ଗଲା ରୁମାଲ ରୁମାଲ ଅଛି ନା ଦେବି ଦେଖ ମାଟି କେମିତି ଖନି ମାରୁଛି ଅଛି ଏଇ ওই গুলো কেন তোড়ো মতে নো তিনি মারিছি যা বলবা ମୁଁ ଟୋଟାଲ ଭୁଲ ବାଜିବ। ମୁଁ ଭୁଲ ବାଜିବି। এ মু বলতে কি টকা এ মা কাল মারানি सुगंधिं पुष्टिवर्धनम् সেবা কাল হইতো মারানি मृत्युर्मुक्षीयमामृता তীর্থ রক্ত তীর্থ ইদাম বন্দে উৎকল জানানি যা উলবা উলবা কোটা কুকুর পিটা আচ্ছা এই মোগড় আস্তে ধর বে আস্তে ধর জানি মানে মু গড়ি গড়ি তুমি অনাই না সিকিউরিটি সিকিউরিটি জলদি আসুন মিটু মন্দির অ্যারেস্ট করো আরে বড় ভালো থাকা মানে গড়ে গুলে পিটি থাকে বাবা বাবা একটু দেখে আসো বাবা সেই ইডিয়টটা একটু চালি গলানি কালি সকালে তোদের কেমন সব বলা ସବୁ ସବୁ ଏଇ କଲେକ୍ଟରଙ୍କ ପାଇଁ ସବୁ ହୋଇଛି ବାବା কলেক্টর না ଏଇ ତ ଆପଣ ତ ସାମ୍ନାରେ ଠିଆ ହେଇଛନ୍ତି নমস্কার স্যার নমস্কার সরি সরি আপনার ডিস্ট্রিক্ট কলেক্টর ହଁ କାଲି ଯଦି ପବନ ଦିଗ ବଦଳିବ କିଏ ଜାଣେ କାହା ଗୋଡ଼ି କେମିତି ଓଡ଼ିବ ଦିନେ ମୋ ଭାଗ୍ୟର ଗୋଡ଼ି ଆପଣଙ୍କ ରାଜଉଆସ ଉପରେ ଉଡୁଥିଲା ହେଲେ ପବନ ଏମିତି ଦିଗ ବଦଳେଇ ଦେଲା ଯେ ଏବେ ମୋ ଭାଗ୍ୟର ଗୋଡ଼ି ଏଇ ଆକାଶରେ ଉଡୁଛି সরি কলেক্টর আপনার উপরে আকাশ উঠছে দৌড়ি মু আখি পাউনি মু গোটা কথা কবি আপনার রখিবি আপনার রাজবাসর মু যেতিকি মারিছি ଆପଣ ମତେ ଜୋତାର ସେତିକି ମାରିଲେ ଆଉ ସେତିକି ମାରିଲେ ମହେନ୍ଦ୍ର
ମାନ୍ଦାତର ଅହଙ୍କାର ଭାଙ୍ଗି ଛୋଟ ନାଇଁ ଯେତେ ଯାହା ହେଲେ ବି ଆପଣ ରାଜା ରାଜା ମହେନ୍ଦ୍ର ମାନ୍ଧାତ ନାଇଁ କଲେକ୍ଟର ରାଜା ମହେନ୍ଦ୍ର ମାନ୍ଦାତ ବଦଳରେ ଦାସ୍ୟବାବୁ ହେଇନାହାନ୍ତି କାହିଁକି ନା ଆପଣଙ୍କ ଭଳି ପୁଅ ଠାରୁ ଆକର୍ଷଣ ସିକୁଡି ମୋ ମୋବାଇଲ ଇମିଡିଏଟଲି ଆଣ ଲିକ୍ ହଉଛି ତମେ ବି ଏମିତି ଭୁଲା ମନ ସବୁବେଳେ ଗାଡ଼ିରେ ମୋବାଇଲ ଛାଡ଼ିକି ଆସିଛ। Yes. What? Huh? ମୁଁ ପହଞ୍ଚ ଓକେ ଆପଣଙ୍କ ସହିତ ମୋର ଟିକେ କିଛି କଥାବାର୍ତ୍ତା ଅଛି ସରି ରାଜା ସାର୍ ମୋ ପାଖରେ ଟାଇମ୍ ନାହିଁ ଖାଲି ଏତିକି କହିଯାଉଛି ଯଦି ଏ ବସ୍ତି ଲୋକ ଜାଗା ଛାଡ଼ନ୍ତି ତାହେଲେ ମୁଁ ଚାକିରି ରିଜାଇନ୍ ଦେବି ନହେଲେ ପୁଣି ଥରେ କହିବି ମୁଁ ସେଇ ଭଦ୍ରକିଆ ଟୋକା ମୁଁ ଏତେ ଜୋର ପାଟି ଡାକୁ ତମକୁ ଶୁଭୁନି କିଛି ଆସ କଣ ଆଉ ତୁ କହିବୁ ଆଉ କଣ କହିବାକୁ ବାକି ରଖିଛୁ ଆରେ ମାକୁ ତ ବିକିଲୁ ଆଉ ତୋର କହିବାକୁ କଣ ଅଛି ତୁ ଯା ସେଇ ସରକାରୀ ଘରେ ଗୋଲାମ କରିବୁ ଆମେ ସବୁ ସେଇ ଗଛ ମୂଳକୁ ଯାଉଛୁ ଗଛ ମୂଳ? ହଁ କଣ ପାଇଁ ଯିବ କାହିଁକି ଯିବ ଗଛ ମୂଳକୁ କାହିଁକି ଯିବ ହାଁ? ଆରେ, ବସ୍ତି ବସ୍ତି ତମର ଛୋଡ଼ କାହିଁକି ଯିବୁ ହଁ ଜାଣିପାରୁନୁ ହଁ ତୁ ତ ଆମର ଜମିଟାକୁ ବିକ୍ରି କଲୁ ଆମେ ଆଉ କୋଉଠି ରହିବୁ ସେ ଗଛ ହିଁ ଆମ ସାରା ଭରସା ତା ଛଡ଼ା ମଉସା ମାଉସୀ କାହିଁକି ତାକୁ କଣ କହୁଛୁ ସେ ତମେ ହାକିମ ବାବୁ ହେଇଗଲାଣି କା ପର ଆପଣା ସେ କଣ କିଛି ବୁଝିପାରିବ ଚାଲ ଚାଲ ମଉସା ମାଉସୀ ଚାଲ ନାଇଁ ତମେ ଆଜିକାଲି ବସ୍ତିରେ ରହିବ ତମକୁ ଏ ବସ୍ତି କେହି ଛାଡ଼ି ଯାଇପାରିବନି କଣ କହିଲୁ ତୁ ଆମକୁ ଫେରେଇ ନେବାକୁ ଆସିଛୁ ଆରେ ଗୋଟିକେରେ ଗୋଟିଏ ତୋ ଭଳି ମଣିଷ ମିଳେ ଆଉ ଗୋଟିଏ ତାରା ଭିତରେ ତୋ ଭଳି ଗୋଟେ ଚାନ୍ଦ ମିଳେ ସତ କହୁଛୁ ମୁଁ କହୁଛି ଡିଷ୍ଟ୍ରିକ୍ଟ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ କହୁଛି ମୁଁ କହିଥିଲି ନା ମୋ ପାଇଁ ଚାକିରି ବଡ଼ ନୁହେଁ ମୋ ପାଇଁ ବଡ଼ ହଉଛି ମାଟି ମୋ ପାଇଁ ବଡ଼ ହଉଛି ମୋ ମା ଆଉ ସେ ମାଟି ମା ପାଇଁ ମୁଁ ସେଇ କମ୍ପାନୀକୁ ଫେରି ଦେଇଛି ଆଜି ତମକୁ ମୁଁ ଫେରି ନେବା ପାଇଁ ଆସିଛି ଚାଲ ଏମିତି ମୋ ଭାଇକୁ ଟିକେ କୁହେ ତ ଭାରି ଖୁସି ହବ ମନେ ମନେ ତତେ କେତେ କଣ ଗାଳି ଦଉଥିଲା ବାଡ଼ି ଖାଇ ଚକୁଡ଼ି ଖାଇ କେତେ କଣ ଗାଳି ଦଉଥିଲା ଏ ଭାଇ ହଁ ଶୁଣିବ ମୁଁ ଯାଦବପୁର କହୁଛି ଶୁଣିବ ଆରେ ତାକୁ ଶୀଘ୍ର ମୋ ଆରେ ସେ ଶୁଣ ମୁଁ କଲେକ୍ଟର ହବା ଖୁସିରେ ସେ ସବୁ ଡାଇଲଗ ଭୁଲି ଯାଇଥିବ ମୁଁ ଜାଣିଛି ହଁ କାହିଁକି କଣ ଅଛି ପାଗଳା ଦେଖିଲି ପାଗଳାଟା ଦେଖିବୁ ନା ଦେଖ ଆମେ କଲେକ୍ଟରକୁ ଦେଖ ଆମର କିଛି ଅସୁବିଧା ହବନି ଚାନ୍ଦ ଆମେ ସମସ୍ତେ ଏକାଠି ରହିବା ହଁ ଖୁସି ଲାଗେ ରହିବା ସେଇଥିପାଇଁ ମୁଁ କହୁଛି ଆମେ ସମସ୍ତେ ତାହେଲେ ବସ୍ତିକୁ ଫେରିଯିବା ଆସ ସବୁ ବସ୍ତି ଲୋକଙ୍କୁ ଫେରାଇ ଦେଇଛି ବସେଇ ଦେଇଛି
Bye.